ବର୍ତ୍ତମାନ ଆମେ ଆସିଥିଲୁ ବିଲ ଆଡେ ଯେ ବୁଲିବାକୁ ଆମ୍ବ ଖାଇବାକୁ। ଆପଣ ତ ଆମ୍ବ ଦେଖି ନଥିବେ। ଦେଖ ଆମ୍ବ ମାନେ କେତେ ସହଜ, ତମେ ଟେକା ମାରିକି ଝଡଉଦେଲ, ଆମେ ଟେକା ନାଇଁ ଧରିକି ମାନେ ଦେଖୁଛ ନା ଆକାର ବଡ କିନ୍ତୁ କୁରୁଗୁଛ ଆମ୍ବିଳି ତାର ହେଲେ ଶାନ୍ତି ନାହିଁ। ହେଲେ ଆମେ ଏଇଟା ଧରିକି ଯିବୁ, ଲେମ୍ବୁ ଲଙ୍କା ଚିପୁଡିକି ମନ୍ଥିକି ଗନେ ତାପରେ ଖାଇବୁ ଚୋବେଇବୁ। ଏବେ ଦେଖ ଆମ୍ବଟା ଏବେ ପାଖରେ ବର୍ତ୍ତମାନ ସେଠୁ ତୋଳିଲା ଭିଡିଓ ବନୁଛି। ଦେଖ ଏବେ ବର୍ତ୍ତମାନ ତୋଳିବୁ, ସେ ଆମ୍ବ ତୋଳିଦେଲୁ। ବର୍ତ୍ତମାନ ଆପଣ ମାନେ ଖାଇବେ କି ଆମ୍ବ? ତାହେଲେ ଆସ, ଆମ୍ବ ଖାଇବ କି? ଆମ୍ବ ଖାଇବ? ଆମ୍ବ ଖାଇବ କି? ଆମ୍ବ